দেবাসন্তু, আমি বর্তমান মুখ্য সেবা কার্যে পৌঁছিছু। আজর এই প্রশ্নোত্তর কার্যক্রমে আহ্বানক প্রশ্নগুলোর উত্তর দেওয়া নিমন্তে আহ্বানে প্রভুঙ্ বিশিষ্ট অভিষিক্ত দাস আচার্য অব্রাহাম খ্রিস্টদাস আজ্ঞা উপস্থিত অছন্তি। স্যার, আমি আপনার আমার সহভাগিতার বিশেষ স্বাগত করুছু। আপনার বহুত বহুত ধন্যবাদ, অভিনন্দন, স্বাগত। প্রেজ দ্য লর্ড। মো আওয়াজ শুনিপারুছেন আজ্ঞা? শুনছি। দেবাসন্তু, আজর সেবা কার্য আড়ক আমি অগ্রসর হব। অগ্রসর হওয়া পূর্ব মু পদে প্রার্থনা করিবা পাই চাহিবি। সমস্তে প্রার্থনার মনোযোগী হন। অত্যন্ত মঙ্গলময় প্রভু, সেবার এই যায় তুমি সহবর্তী রহিল। আগামী প্রশ্নোত্তর কার্যক্রমকু প্রভু তুম্ভ হস্তরে দেউছি। প্রতিটি প্রশ্নর উত্তর প্রভু তুম্ভে আপনা আত্মাঙ্ক দ্বারা কথা কুহ। তুম্ভ দাসঙ্ক মুখ প্রভু তুম্ভরি মুখ, তুম্ভ লোকমানে প্রভু উচিত যথার্থ আত্মিক খাদ্যরে পাই পরিতৃপ্ত হয়ে আশীর্বাদ সহিত ফেরন্তু। তুমি এপরি কল্যাণ কর, ধন্যবাদ দিলি যীশুঙ্ক নামরে মাগে, আমেন। প্রেজ দ্য লর্ড। জড়িত হয়েছি দেবাসন্তু, আজ আমি মানে প্রথম প্রশ্ন আড়ক অগ্রসর। প্রশ্ন হচ্ছে, যীশু খ্রিস্ট মো হৃদয়ে অছন্তি বলি মু কিপরি জানি? আরথরে মু পচারিবা পাই চাহিবি, যীশু খ্রিস্ট মো হৃদয়ে অছন্তি বলি মু কিপরি জানিবি? আজ্ঞা, প্রভু যীশুঙ্ক বহুমূল্য নামরে এক বিশেষ সেবা কার্যরে অংশগ্রহণ করিবা পাই পুনি আপনমানক সহভাগিতারে আসিবা পাই মো নিমন্ত্রণ পাইথিবা সকাশু আবাহক প্রভুঙ্কর দাসঙ্কু মু বিশেষ ধন্যবাদ দিয়ে পুনি নূতন বর্ষর সপ্তম দিনরে উপস্থিত থিবা প্রভুঙ্কর দাস দাসী ভাই ভণীমানঙ্কু মোর নমস্কার জনা করে। মু আশা করুছি মোর স্বর সমস্তঙ্কু শুভুছি, আজ্ঞা শুনিপারুছন্তি। আজ্ঞা স্যার, ধন্যবাদ। প্রভুঙ্କ ଅନୁଗ୍ରହରୁ ଆମମାନେ ଏହି ନୂତନ ବର୍ଷର ସପ୍ତମ ଦିନର ସନ୍ଧ୍ୟାରେ ପଦାର୍ପଣ କରିବାର ସୌଭାଗ୍ୟ ପାଇଛୁ। ତେବେ ଏ ବର୍ଷଟି ସପ୍ତମ ଦିନରେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ସହଭାଗିତା କରିବା ପାଇଁ ମୋତେ ସୁଯୋଗ ଆପଣମାନେ ଦେଇଛନ୍ତି, ସେଥିପାଇଁ ମୁଁ ବିଶେଷ ଧନ୍ୟବାଦ ଦିଏ। ଏ ସମ୍ବନ୍ଧରେ ଆମେ ଯେତେ ଗୁଡ଼ିଏ ପ୍ରଶ୍ନ ଉତ୍ତର କରିବା ପ୍ରଶ୍ନ ଉତ୍ତର କରିବା ସେସବୁ ପ୍ରଭୁଙ୍କ ବାକ୍ୟରୁ ହିଁ କରିବା, ଆଉ ଯାହା ଯାହା ଉତ୍ତର ଆମେ ପାଇବା ସେଗୁଡ଼ିକ ନିଜ ଜୀବନରେ ପ୍ରୟୋଗ କରିବା ପାଇଁ ପ୍ରତ୍ୟେକ ଯତ୍ନବାନ ହେବା, ଯାହାଦ୍ୱାରା ପ୍ରଭୁଙ୍କ ଠାରୁ ଆମମାନେ ଆଶୀର୍ବାଦ ପାଇପାରିବା। ମୁଁ ଆଶା କରେ ଆପଣ ମାନେ ନିଶ୍ଚିତ ଭାବରେ ନୂତନ ବର୍ଷ ବଡ଼ ଧୁମଧାମରେ ବଡ଼ ଆନନ୍ଦର ସହିତ ପାଳନ କରିଛନ୍ତି, ଏବଂ ଏହି ସପ୍ତମ ଦିନରେ ଅନେକ ବିଭିନ୍ନ ପରିସ୍ଥିତି ମଧ୍ୟରେ ଆଜିର ସହଭାଗିତାରେ ଯୋଗ ଦେଇଛନ୍ତି। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଆମେନ୍, ହାଲେଲୁୟା, ହାଲେଲୁୟା। ଏହି ଆପଣ ମାନେ ନିରାଶରେ ବସନ୍ତୁ ନାହିଁ, ମୁଖ ମଳିନ କରି ବସନ୍ତୁ ନାହିଁ, ଆଉ କାରଣ ଈଶ୍ୱରଙ୍କ ବାକ୍ୟ କହେ ଆନନ୍ଦରେ ସଦାପ୍ରଭୁଙ୍କର ସେବା କର, ଗାନ କରି ତାହାଙ୍କ ଛାମକୁ ଆସ। ପ୍ରାଇଜ୍ ଦ ଲର୍ଡ। ଆପଣ ଜୁମ୍ରେ ରୁହନ୍ତୁ କିମ୍ବା ଚର୍ଚ୍ଚରେ ବସନ୍ତୁ, ଆପଣଙ୍କର ମୁଖ କୌଣସି ସମୟରେ ବିଷର୍ଣ୍ଣ ନ ହଉ। ପ୍ରଭୁଙ୍କ ଦାସଙ୍କୁ ମୁଁ ଏସବୁ ଅନୁରୋଧ କରିବି। ଯୀଶୁଖ୍ରୀଷ୍ଟ ମୋ ହୃଦୟରେ ଅଛନ୍ତି ବୋଲି ମୁଁ କିପରି ଜାଣିବି?
बहुत बढ़िया प्रश्न। वास्तव कथा प्रत्येक ख्रीष्ट विश्वासी जो माने जीशु को नाम रे विश्वास करती, जीशु को विश्वास करती जे से ईश्वर को पुत्र अटंती, मोर परित्राण कर्ता अटंती बोली जो माने विश्वास करती से माने निश्चित हब आवश्यक जे ख्रीष्ट मो मध्य रे अछंती कि नाही। जदि आम निश्चित नहु ईश्वर वाक्य कहे आम परीक्षा सिद्ध नह। करिन्थिय मंडल निकट को साधु पावल पत्र 13 अध्याय तहर 5 पद लेखा जाए। द्वितीय करिन्थिय 13 अध्याय 5 पद जे स्पष्ट भाव पाठ कर तुम्हे माने विश्वास अछ कि नाही से विषय रे आपणा आपणा को परीक्षा करो, आपणा आपणा रे विचार करो किंबा जीशु ख्रीष्ट जे तुम्हे मानक ठारे अछंती एहा कि तुम्हे माने निज निज विषय रे जानो नाही। जदि एहा न हुए ताहेले तुम्हे माने परीक्षा सिद्ध नुह। जदि एहा न हुए ताहेले तुम्हे माने परीक्षा सिद्ध नुह। तुम्हे फेल होई जाइछ, विफल होई जाइछ। देखिले प्रथम कथा कहगला तुम्हे विश्वास अछ कि नाही। द्वितीय कथा कहगला प्रभु जीशु तुम ठारे अछंती, ख्रीष्ट जीशु ख्रीष्ट जे तुम मानक ठारे अछंती या कि तुम्हे माने निज निज विषय रे जानो नाही। आमे कही परिबा तांको ठारे प्रभु अछंती, आमे कही परिबा से प्रभु को दास ठारे प्रभु अछंती, आमे कही परिबा से प्रभु को दासी ठारे प्रभु अछंती, आमे कही परिबा कि प्रभु मो सहित अछंती, आमे कही दे पारो प्रभु मो सहित अछंती। सेदिन साउल को प्रभु परित्याग करथिले ताहा से जानि नथि, सेदिन सामसन को प्रभु परित्याग करथिले ताहा से जानि नथि। ए माने भाबुथिले प्रभु सहित अछन्ति हाँ कि ना। प्रश्न उत्तर कार्यक्रम रे जो माने जोग दियंदे से माने नितांत बाइबल हाथ रे रखिबा कथा, नोटबुक रखिबा कथा, ता सहित मन को मन रे रखिबा कथा। ध्यान देवे मन को मस्तिष्क रखा कथा, मस्तिष्क रु बाहर को जदि आपण निज मन को नहीं जिबे तबे प्रश्न उत्तर कार्यक्रम रो गुरुत्वपूर्ण चिंताधारा आपणकर मस्तिष्क प्रवेश कर आपण को जीवन को सत्यता ग्रहण करिबारे साहाज्य करि पारिबो नाही। केणुकरी मन मध्य स्थिर भाव रखु, मस्तिष्क मन को रखु जहा द्वारा वाक्य सत्यता आपड़ बुझीपर कई जने कही पारे आपण सहित प्रभु अच्छा उत्तम विषय। से दिन दाऊद संबंध में यह कहगला से जन योद्धा कथार विज्ञ विक्रमशाली आउ सदा प्रभु संगे अच्छा किपरी ताहा जनागला ना लोक माने अनुभव कले, लोक माने अनुभव कले एवं कहिले प्रभु तांको सहित अछंती। जनक सहित प्रभु जदि थांती तेबे ताहा एही परि भावरे जणा जाय थाय जा वर्तमान माने आलोचना करबा पय जाउछु। प्रथम सामुएल 10 अध्याय तहिरो 7 पद जदि पढिबा के जाने खोलंतु एवं स्पष्ट भाव परे पाठ। एही सब चिन्ह तुम्हो प्रति घटिले तुम्हो द्वारा जेपरि हबो सेपरि कर, कारण परमेश्वर तुम्हो संगरे अछंती। परमेश्वर तुम्हो संगरे अछंती किपरि जाना पड़िबो ना एही सब चिन्ह तुम्हो प्रति घटिले तुम्हें जानि पारिबो जे प्रभु तुम्हो सहित अछंती। जदि ये सब चिन्ह तुम जीवन रे देखा जीवो नाही प्रभु तुम सहित नहांती तुम्हें जहा कले सफलता पाई पारिबो नाही। चिन्ह देखा जीवा दर
बाजुबंधारे प्रभु ए गृहर कर्ता बोली लेखिले प्रभु ए गृहर अतिथि लेखिले प्रभु अतिथि हो जाती ना चिन्ह देखा जीवा दरकार प्रभु मो सहित अच्छा कि ना कतोटी चिन्ह आम जीवन में देखा जदि से अच्छा तेरे से चिन्ह गुड़िक देखा जदि आपण को मलेरिया हुए तार चिन्ह देखा चिन्ह रु जना पड़े यदि टाइफाइड हुए चिन्ह रु जना पड़े यदि कुंडिया हुए चिन्ह संकेत मिले हाँ कि ना जेकोसी बेमार आपण को दे आपण चिंतित अच्छा बोली आपण मुहर आकृति रु जना पड़े चिन्ह प्रभु आपण सहित अच्छा बोली से परी चिन्ह द्वारा आपण जानी परिबे निश्चित हे देखंत आदिपुस्तक 39 अध्याय खोलंतु मसे जोसेफ जेते बेले फोटीपर घरे चाकर भाबरे रहिबा पई विकृत हले 39 अध्याय तहिर दुई पद लिखा जाय मात्र सदा प्रभु जोसेफंक सहित थिले जोसेफंकर जीवनी लेखक कहंती सदा प्रभु जोसेफंक सहित थिले प्रमाण कौन प्रभु तांक सहित थिले बोली चिन्ह आपण सहित प्रभु अच्छा बोली जदि आपणक जीवन रे प्रभु रहिबा चिन्ह गुड़िक देखान जाए तेबे ताहा प्रमाण सिद्ध नुह जे प्रभु आपण सहित अच्छा से चिन्ह गुड़ी उपर आज मैंने आलोचना कर जोसेफ सहित प्रभु थिले किपरि जणागला एणु से भाग्यवान हेले जीवन रे प्रॉस्पेरिटी आसी प्रेज द लॉर्ड आपण जेउथिरे हात देबे सेथिरे सफलता पाए जो कार्य आपण करिवे आपण सफलता प्रभु जदि आपण सहित अच्छा कौन सी प्रतिकूल परिस्थिति आपण को अटकई रखि पारिबो नै आपण को लक्ष्य स्थल रे पहुंचिबा प्रेज द लॉर्ड हालेलुया प्रभु जदि आपण सहित अच्छा कौन सी प्रकार प्रतिबंधक आपण को रोकि पारिबो नै आपण को लक्ष्य स्थल रे सामनारे सुफ सागर परी भयंकर समुद्र समस्या ठिया होई पारे गलियात परी विक्रमशाली पराक्रमी दुख ठिया होई पारे केही आपणंकर सामना करी पारिबे नाही जदि प्रभु आपणक सहित अछंती हाँ एहा में जानु जे से इमानुएल परमेश्वर आम मान सहित परमेश्वर अटंती किंतु कौन कले से आम सहित रहिबे कौन कले से आम सहित एक्टिवली रहिबे रहिबे तो रहिबे जे कर्मक्षम भाव रहिबे प्रभु सर्वव्यापी ता माने सबुटी अच्छा कौट ना सर्वव्यापी अर्थ कौन सब जगार अच्छा किंतु आपण जीवन रे से कर्मक्षम भाव अच्छा कि ताकि बहुत गुरुत्वपूर्ण विषय 46 गीत लेखा जाए ईश्वर मान बड़ ईश्वर मान आश्रय से दुर्दशा काल अति निकटवर्ती ओ सहाय निकटवर्ती ओ सहाय से निकट रहा सहित आपण सपक्ष कार्य करुवा दरकार तेबे से आपण सन्तुष्ट आपण अच्छा जोसेफ सहित प्रभु थिबा सकाशु जोसेफ भाग्यवान मिर्श्रिय कर्तार गृह रे बास कले देखंतु कोनोसी स्थान रे रहिबा पई भी प्रभु उपस्थिति दरकार जने महान व्यक्ति पाखरे जने धनशाली व्यक्ति पाखरे गोटे बड़ कंपनी रे गोटे बड़ अनुष्ठान रे सरकारी हो बा बेसरकारी हो प्रभु सहित थिले प्रभु सेठारे रखंती बुझी पारले
ଆପଣ ଚାକିରି ଖୋଜୁଥାଇ ପାରନ୍ତି ପାଉନାହାନ୍ତି, ଆପଣ ନିରାଶ ହେଉଛନ୍ତି, ଅମକ କମ୍ପାନୀରେ ଅମକ ସ୍ଥାନରେ ମୁଁ ଚାକିରିଟିଏ କରିଥିଲେ ଭଲ ହେଇଥାନ୍ତା, ଅମକ ଜାଗାରେ ମୁଁ ମିନିଷ୍ଟ୍ରି କରିଥିଲେ ଭଲ ହେଇଥାନ୍ତା ବୋଲି ଆପଣ ମନେ କରୁଥିଲେ, ଆପଣ କେମିତି ଯିବେ ସେଠାକୁ? 39 ଅଧ୍ୟାୟ 2 ପଦର ଦ୍ୱିତୀୟ ଅଂଶ ଟିକେ ପଢ଼ିଲେ, କର୍ତ୍ତାର ଗୃହରେ ବାସ କଲେ, ରହିବାର ସୁଯୋଗ ସେ ପାଇଲେ, କାହିଁକି? ପ୍ରଥମରେ ଲେଖାଗଲା ପ୍ରଭୁ ତାଙ୍କ ସହିତ ଥିଲେ, ଦ୍ୱିତୀୟରେ ଲେଖାଗଲା ସେ ଭାଗ୍ୟବାନ ହେଲେ, ତୃତୀୟରେ ଲେଖାଗଲା ସେ ମିଶ୍ରୀୟ ଗୃହର କର୍ତ୍ତାଙ୍କ ଗୃହରେ ବାସ କଲେ। ପ୍ରଭୁ ସହିତ ଥିବାରୁ ସେ ରହିବାର ସୁଯୋଗ ମଧ୍ୟ ପାଇଲେ। ଆପଣ ଚାକିରି ଖୋଜୁଛନ୍ତି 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 ମିଳୁନାହିଁ, ପାଠ ପଢୁଛନ୍ତି ପଢୁଛନ୍ତି ବିଫଳ ହଉଛନ୍ତି, ୱାଇ? କାହିଁକି? ବିଜନେସ ଲୋକ କରନ୍ତି ବିଫଳ ହୁଅନ୍ତି କଣ? ଗୀତ ପ୍ରଥମ ଅଧ୍ୟାୟରେ ଲେଖାଯାଏ ସେ ଯାହା କରେ ତାହା ସଫଳ ହେବ। ପ୍ରଭୁ ସହିତ ଥିଲେ ସଫଳତା, ଆଜ୍ଞା ପ୍ରଭୁ ସହିତ ନଥିଲେ ସଫଳତା ନାହିଁ। 3 ପଦରେ ଏଥିରେ ସଦାପ୍ରଭୁ ତାଙ୍କର ସହବର୍ତ୍ତୀ ଅଛନ୍ତି ଓ ସେ ଯେ ଯେ କାର୍ଯ୍ୟ କଲେ ସଦାପ୍ରଭୁ ତାଙ୍କ ହାତରେ ସେ ସମସ୍ତ ସିଦ୍ଧ କରୁଅଛନ୍ତି, ଏହା ତାଙ୍କର କର୍ତ୍ତା ଦେଖିଲେ। ଆପଣ କେବଳ ଜାଣିବେ ତାହା ନୁହଁ, ଅନ୍ୟମାନେ ମଧ୍ୟ ଜାଣିବେ ଯେ ପ୍ରଭୁ ଆପଣଙ୍କ ସହିତ ଅଛନ୍ତି। ପ୍ରମାଣ ତାର ଆପଣ ନିଜେ ଅନୁଭବ କରିବା ଦରକାର। ଆସ୍ତେ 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 4 ପଦ ଦେଖିବା, ଯୋସେଫ ତାଙ୍କ ଦୃଷ୍ଟିରେ ଅନୁଗ୍ରହ ପାଇ ତାର ସେବାରେ ନିଯୁକ୍ତ ହେଲେ, ପୁଣି ସେ ଯୋସେଫଙ୍କୁ ଆପଣା ଗୃହାଧ୍ୟକ୍ଷ କରି ତାଙ୍କର ହସ୍ତରେ ସର୍ବସ୍ୱ ସମର୍ପଣ କରି ପ୍ରମୋସନ ହେଇଯିବ। ପ୍ରେଜ୍ ଦ ଲର୍ଡ। ପ୍ରଭୁ ସହିତ ଥିଲେ ପାଦ ପକେଇବାରେ ସ୍ଥାନ ପାଇବେ, ତାପରେ ଆପଣ କର୍ତ୍ତା ହେଇଯିବେ ସେ ସ୍ଥାନରେ। ଦେଖନ୍ତୁ ପ୍ରଭୁ ସହିତ ଥିଲେ କି ପ୍ରକାର ଉନ୍ନତି ଘଟିଥାଏ ଜୀବନ। ପ୍ରଭୁ ସହିତ ଅଛନ୍ତି ବୋଲି ଜାଣିବେ କେମିତି? କେତେ ଗୁଡିଏ ଚିହ୍ନ ଆପଣଙ୍କ ଜୀବନରେ ଦେଖାଯିବାର ଆବଶ୍ୟକ ଅଟେ, ଯାହାଦ୍ୱାରା ଆପଣ ନିଶ୍ଚିତ ହେବେ ପ୍ରଭୁ ଆପଣଙ୍କ ସହିତ ଅଛନ୍ତି। ଦେଖିବା ପ୍ରଭୁଙ୍କର ବାକ୍ୟରୁ ଆଲୋଚନା କରିବ। ଗାଲାତୀୟ 2 ଅଧ୍ୟାୟ 20ର 20 ପଦରେ ଲେଖାଯାଏ, ଗାଲାତୀୟ ପୁସ୍ତକ 2 ଅଧ୍ୟାୟ 20 ପଢନ୍ତୁ। ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି, ମୁଁ ଆଉ ଜୀବିତ ନୁହେଁ, ମାତ୍ର ଖ୍ରୀଷ୍ଟ ମୋ ଠାରେ ଜୀବିତ ଅଛନ୍ତି। ପୁଣି ମୁଁ ଶରୀରରେ ଥାଏ ବର୍ତ୍ତମାନ ଯେଉଁ ଜୀବନ, ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି, ମୁଁ ଆଉ ଜୀବିତ ନୁହେଁ, ମାତ୍ର ଖ୍ରୀଷ୍ଟ ମୋ ଠାରେ ଜୀବିତ ଅଛନ୍ତି। ଖ୍ରୀଷ୍ଟ ମୋ ଠାରେ ଜୀବିତ ଅଛନ୍ତି, ମୋ ମଧ୍ୟରେ ଖ୍ରୀଷ୍ଟ ଜୀବିତ ଅଛନ୍ତି। କଣ ପାଇଁ? କାରଣ ମୁଁ ଖ୍ରୀଷ୍ଟଙ୍କ ସହିତ ହତ ହୋଇଛି, ମୁଁ ଆଉ ଜୀବିତ ଅବସ୍ଥାରେ ନାହିଁ। ଖ୍ରୀଷ୍ଟ ଆପଣଙ୍କ ସହିତ ଅଛନ୍ତି ବୋଲି ପ୍ରମାଣ କଣ? ଆପଣଙ୍କର ଇଚ୍ଛା, ଆପଣଙ୍କର ଯୋଜନା, ଆପଣଙ୍କର କାର୍ଯ୍ୟ, ଆପଣଙ୍କର ପ୍ଲାନିଂ, ଆପଣଙ୍କର କୌଣସି ବିଷୟ ଆପଣ ନିଜ ଇଚ୍ଛାରେ କରୁନଥିବେ, ତେବେ ତାହା ପ୍ରମାଣିତ ହେବ ଖ୍ରୀଷ୍ଟ ଆପଣଙ୍କ ସହିତ ଅଛନ୍ତି। ହାଲେଲୁୟା, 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 ସମସ୍ତେ କହିବା କି ହାଲେଲୁୟା, ପ୍ରେଜ୍ ଦ ଲର୍ଡ, ହାଲେଲୁୟା। ଅଛନ୍ତି ବୋଲି ପ୍ରମାଣ କଣ? ପାଉଲ କହିଲେ ମୁଁ ଆଉ ଜୀବିତ ନୁହେଁ, ମୋର ସଂକଳ୍ପ ଆଉ ଜୀବିତ ନୁହଁ, ମୋର ଯୋଜନା ଆଉ ଜୀବିତ ନୁହଁ। କାରଣ ଖ୍ରୀଷ୍ଟ ମୋ ମଧ୍ୟରେ ଜୀବିତ ଅଛନ୍ତି, ଏଇ କାରଣରୁ ମୋର କୌଣସି ବିଷୟ ଆଉ ଜୀବିତ ନୁହଁ।
ଆପଣଙ୍କର ଭାବନା ଥିବ, ଆପଣଙ୍କର କାର୍ଯ୍ୟ ଥିବ, ଆପଣଙ୍କର ସ୍ୱପ୍ନ ଥିବ, ଆପଣଙ୍କର ଦର୍ଶନ ଥିବ, ଆପଣଙ୍କର ନିଜର ସବୁ ଥିବ, ଆଉ ଆପଣ କହିବେ ଖ୍ରୀଷ୍ଟ ମୋ ସହିତ ଅଛନ୍ତି। ଆପଣମାନେ କେବେ ଭୂତ ଧରିଥିବା ଲୋକକୁ ଦେଖିଛନ୍ତି? କିଏ କିଏ ଦେଖିଛନ୍ତି? ଜଣେ କିଏ ହାତ ଉଠେଇବେ କି? ଦେଖିଛନ୍ତି? ଆଚ୍ଛା ଠିକ ଅଛି। ଯାହାକୁ ଭୂତ ଧରେ ସେ ନିଜ ଇଚ୍ଛାରେ କିଛି କରେ କି? ନିଜ ଇଚ୍ଛାରେ କିଛି କରିପାରେ ନାହିଁ। ଯଦି ଭୂତ ଧରିଲେ ନିଜ ଇଚ୍ଛାରେ କିଛି କରିପାରିବ ନାହିଁ, ତେବେ ଖ୍ରୀଷ୍ଟ ରହିଲେ? ଚିନ୍ତା କରନ୍ତୁ, ଯଦି ଭୂତ ଧରିଲେ କୌଣସି ମନୁଷ୍ୟ ନିଜ ଇଚ୍ଛାରେ କିଛି କରିପାରେ ନାହିଁ, ଖ୍ରୀଷ୍ଟ ଯାହାଠାରେ ଅଛନ୍ତି ସେ ନିଜ ଇଚ୍ଛାରେ କିଛି କରିଦବ। ତେଣୁ ପାଉଲ କହିଲେ ମୁଁ ଆଉ ନୁହଁ, ମୋର ପ୍ଲାନିଂ ଆଉ ନୁହଁ, ମୁଁ ଯେଉଁଠାକୁ ଯିବାକୁ ଚାହୁଁଛି ମୁଁ ଯାଇପାରିବି ନାହିଁ, ମୁଁ ଯାହା କହିବାକୁ ଚାହୁଁଛି କହିପାରିବି ନାହିଁ, ମୁଁ ଯାହା କରିବାକୁ ଚାହୁଁଛି କରିପାରିବି ନାହିଁ, ମୁଁ ଆଉ ଜୀବିତ, ମୁଁ ମରିଯାଇ। ଖ୍ରୀଷ୍ଟ ଆପଣଙ୍କ ଠାରେ ଅଛନ୍ତି ବୋଲି କେତେବେଳେ ଜାଣିବେ? ଆଉ ଯେତେବେଳେ ଆପଣଙ୍କର ନିଜର ଇଚ୍ଛାକୁ ପ୍ରାଧାନ୍ୟ ନ ଦେଇ ଆପଣ ଖ୍ରୀଷ୍ଟଙ୍କର ଇଚ୍ଛାକୁ ପ୍ରାଧାନ୍ୟ। ତେଣୁ ପାଉଲ କହିଲେ ମୁଁ ଆଉ ଜୀବିତ ନୁହଁ, ଖ୍ରୀଷ୍ଟ ମୋ ଠାରେ ଜୀବିତ ଅଛନ୍ତି। ପ୍ରଥମ ବିଷୟ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଏହା ଅଟେ। ଯୁବପିଢି ମାନେ ଯଦି ଅଛନ୍ତି, ପ୍ରଭୁଙ୍କର ଦାସଦାସୀ ମାନେ ଯଦି ଅଛନ୍ତି, ଧ୍ୟାନ ଦେଇ ଶୁଣିବେ। ଆପଣଙ୍କର ଇଚ୍ଛାକୁ ପ୍ରାଧାନ୍ୟ ଦିଅନ୍ତୁ ନାହିଁ, କାରଣ ଶ୍ୱାସବାୟୁ ଚାଲିଗଲେ ଆପଣଙ୍କର ସବୁ ଇଚ୍ଛା ପାଉଁଶ ହେଇଯିବ। ବୁଝିଲେ? ଶ୍ୱାସବାୟୁ ଯିଏ ଆପଣଙ୍କ ଶରୀରରେ ରଖିଛନ୍ତି ତାଙ୍କ ଇଚ୍ଛାକୁ ଆପଣ ପ୍ରାଧାନ୍ୟ ଦିଅନ୍ତୁ, ତେବେ ତାହା ପ୍ରମାଣିତ ହେବ ସେ ଆପଣଙ୍କ ସହିତ ଅଛନ୍ତି। ନମ୍ବର ୱାନ୍ ଚିହ୍ନ, ପ୍ରଥମ ଚିହ୍ନ। ଦ୍ୱିତୀୟ ଚିହ୍ନ, ଖ୍ରୀଷ୍ଟ ଆପଣଙ୍କ ସହିତ ଅଛନ୍ତି ବୋଲି କିପରି ଜଣାପଡ଼ିବ? ପ୍ରଥମ ଯହନ 3 ତହିଁର 24 ଏହି ଜଣେ ପାଠ କର ତାହାଙ୍କ ଆଜ୍ଞା ପାଳନ କରେ ସେ ତାହାଙ୍କ ଠାରେ ରହେ ଓ ସେ ତାହା ଠାରେ ରହନ୍ତି। ବାସ୍ ଦେଖିଲେ, ଯେ ତାହାଙ୍କର ଆଜ୍ଞା ପାଳନ କରେ, କାହାର ଆଜ୍ଞା? ତାହାଙ୍କର ଆଜ୍ଞା। ଯାହାଙ୍କର ଆଜ୍ଞା ପାଳନ କରିବା ସକାଶେ ନିଜକୁ ବଳି ଦେଇଦେଇଛନ୍ତି, ତାହାଙ୍କର ଆଜ୍ଞା ଯେ ପାଳନ କରେ ସେ ତାହାଙ୍କ ଠାରେ ରହେ ଓ ସେ ତାହାଠାରେ ରହନ୍ତି। ଆଉ ସେ ଯେ ଆମ୍ଭମାନଙ୍କ ଠାରେ ଅଛନ୍ତି, ଏହା ଆମ୍ଭେମାନେ ତାହାଙ୍କର ଦତ୍ତ ଆତ୍ମାଙ୍କ ଦ୍ଵାରା ଜାଣୁଛୁ। ପ୍ରଭୁ ଯାହା ଯାହା କରିବା ପାଇଁ କହିବେ, ପ୍ରଭୁ ସହିତ ଥିବା ଲୋକ କେବେ ବି ପ୍ରଭୁଙ୍କର ଆଜ୍ଞାର ଅମାନକ ହୋଇପାରିବ ନାହିଁ। ଏହା ଏକ ଚିହ୍ନ ଅଟେ। ଆଦମ ହବାଙ୍କ ସହିତ ଯେପର୍ଯ୍ୟନ୍ତ ପ୍ରଭୁ ଥିଲେ ସେ ପର୍ଯ୍ୟନ୍ତ ସେମାନେ ଅନାଜ୍ଞାବହ ହୋଇପାରିଲେ ନାହିଁ। ଯେତେବେଳେ ଶୈତାନ ସହିତ ସେମାନେ ଯୋଗାଯୋଗ ରଖିଲେ, କଥାବାର୍ତ୍ତା ଆରମ୍ଭ କଲେ, ତା କଥାକୁ ବିଶ୍ୱାସ କଲେ, ସେତେବେଳେ ସେମାନେ ଈଶ୍ୱରଙ୍କ ବାକ୍ୟର ଅନାଜ୍ଞାବହ ହୋଇଗଲେ। ଯେପର୍ଯ୍ୟନ୍ତ ଆମେ ତାଙ୍କର ଆଜ୍ଞା ପାଳନ କରିଥାଉ ସେ ପର୍ଯ୍ୟନ୍ତ ସେ ଆମ ସହିତ ଅଛନ୍ତି। ସାଉଲ ଯେପର୍ଯ୍ୟନ୍ତ ସଦାପ୍ରଭୁଙ୍କର ଆଜ୍ଞା ପାଳନ କରୁଥିଲେ ପ୍ରଭୁ ତାଙ୍କ ସହିତ ଥିଲେ। ସାମସନ ଯେପର୍ଯ୍ୟନ୍ତ ସଦାପ୍ରଭୁଙ୍କର ଆଜ୍ଞା ପାଳନ କରୁଥିଲେ ପ୍ରଭୁ ତାଙ୍କ ସହିତ ଥିଲେ। ଆଜ୍ଞା ପାଳନ ନ କଲେ ପ୍ରଭୁ ଛାଡି ଦିଅନ୍ତି। ଦ୍ୱିତୀୟ ବିଷୟ, ଯେକୌଣସି ପ୍ରକାର ଆଜ୍ଞା, ଆଦି ପୁସ୍ତକରୁ ଆରମ୍ଭ କରି ପ୍ରକାଶିତ ବାକ୍ୟ ପର୍ଯ୍ୟନ୍ତ ଯେତେ ଆଜ୍ଞା, ଯେତେ ଆଦେଶ ପ୍ରଭୁ କରିବା ପାଇଁ ଆମମାନଙ୍କୁ ଦେଇଛନ୍ତି,
ଦେଖିବାରେ ଶୁଣିବାରେ କହିବାରେ ଭାବିବାରେ ବ୍ୟବହାର ହେବାରେ ଉପାସନା କରିବାରେ ଦାନ ଦେବାରେ ଉପବାସ କରିବାରେ ଯେତେ ଯେତେ ବିଷୟ ଆଧ୍ୟାତ୍ମିକ ବିଷୟ କି ସାମାଜିକ ବିଷୟ ପରସ୍ପର ସହିତ ସମ୍ପର୍କ ବିଷୟ ଈଶ୍ୱରଙ୍କ ରାଜ୍ୟର ବିଷୟ ଯାହା ବି ଅଛି ଆଦେଶ ସେଗୁଡ଼ିକ ଯଦି ଆମେ ପାଳନ କରିବୁ ଏଥିଦ୍ୱାରା ଜଣାଯାଏ ଯେ ସଦାପ୍ରଭୁ ଆମ ସହିତ ଅଛନ୍ତି। ଆପଣ ନିଜ ଇଚ୍ଛାରେ ଦାନ ଦେଇପାରିବେ ନାହିଁ। ଆପଣ କୋଉଠି ଦାନ ଦେବେ, କୋଉ ଦାନ କୋଉ ଜାଗାରେ ଦେବେ, କିପରି ଭାବରେ ଦେବେ ତାହା ଆଦେଶ ଅଛି। ପ୍ରାର୍ଥନା କିପରି କରିବେ ତାହା ଆଦେଶ ଅଛି। ଉପାସନା କିପରି କରିବେ ତାହା ଆଦେଶ ଅଛି। ଏଇ ଜାତି ମୁଖରେ ଆମର ଆରାଧନା କରନ୍ତି, କିନ୍ତୁ ସେମାନଙ୍କ ହୃଦୟ ଆମଠାରୁ ଦୂରରେ ଥାଏ। ଆତ୍ମା ଓ ସତ୍ୟରେ ସଦାପ୍ରଭୁଙ୍କର ଉପାସନା କର। ପ୍ରତିଟି ବିଷୟର ଆଦେଶ ରହିଛି। ଆମେ ଯାହା ବି କରୁ ତାଙ୍କର ଆଜ୍ଞା ଅନୁସାରେ କରୁ, ତେବେ ତାହା ପ୍ରମାଣ କରେ ଯେ ସେ ଆମ ସହିତ ଅଛନ୍ତି। ଦ୍ୱିତୀୟ କାରଣ, ଦ୍ୱିତୀୟ ଚିହ୍ନ, ତୃତୀୟ ଚିହ୍ନ ଜହନ ସୁସମାଚାର, ପ୍ରଥମ ଜହନ, ପ୍ରଥମ ଜହନ ଚାରି ଅଧ୍ୟାୟ ତହିଁର ତେର ଓ ସେ ଆମ୍ଭମାନଙ୍କ ଠାରେ ଅଛନ୍ତି, ଏହା ଆମ୍ଭେମାନେ ଜାଣୁ, କାରଣ ସେ ଆମ୍ଭମାନଙ୍କୁ ଆପଣା ଆତ୍ମାଙ୍କର ସହଭାଗିତା ଦାନ କରିଅଛନ୍ତି। ତୃତୀୟ ପଏଣ୍ଟ, ସେ ଆମ ଠାରେ ଅଛନ୍ତି ବୋଲି କିପରି ଆମେ ଜାଣିବା ନା ଆତ୍ମାଙ୍କର ସହଭାଗିତା। ପ୍ରିୟ ଭାଇ ଓ ଭଉଣୀ ମାନେ, ପ୍ରଭୁଙ୍କର ଦାସ ଦାସୀ ମାନେ, ଯେତେ ଜଣ ଆଜି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି, ଆପଣ ମନୁଷ୍ୟର ସହଭାଗିତା ଯେପରି ପାଆନ୍ତି ଆତ୍ମାଙ୍କର ସହଭାଗିତା ମଧ୍ୟ ସେହିପରି ହୋଇଥାଏ। ମନୁଷ୍ୟ ସହିତ ଯେପରି ଆପଣ ଆନନ୍ଦ କରନ୍ତି, ମନୁଷ୍ୟ ସହିତ ଯେପରି ଆପଣ ଆଳାପ କରନ୍ତି, ମନୁଷ୍ୟ ସହିତ ଯେପରି ଆପଣ ଯୋଗାଯୋଗ ରଖି ପରାମର୍ଶ ନିଅନ୍ତି, ପବିତ୍ର ଆତ୍ମା ସେହି ପ୍ରକାର ଆମ ସହିତ ଆଳାପ କରନ୍ତି, ଆନନ୍ଦ କରନ୍ତି, ପରାମର୍ଶ ଦିଅନ୍ତି, ଗାଇଡ କରନ୍ତି, ସବୁ କରନ୍ତି। ଜଣକ ବ୍ୟକ୍ତିର ସହଭାଗିତାରେ ଯଦି ଆପଣ ଆସୁଛନ୍ତି, ତାଙ୍କ ଇଚ୍ଛା, ତାଙ୍କ ଯୋଜନା, ତାଙ୍କର କାର୍ଯ୍ୟ, ତାଙ୍କର ଗୁଣ, ତାଙ୍କର ଶକ୍ତି, ତାଙ୍କର ସାମର୍ଥ୍ୟ, ସବୁ ବିଷୟ ଆପଣ ଜାଣିପାରିବେ। ପବିତ୍ର ଆତ୍ମାଙ୍କ ସହଭାଗିତା, ଫେଲୋସିପ୍ ଇନ୍ ଦି ହୋଲି ସ୍ପିରିଟ। ଆଉ ଥରେ ପଢନ୍ତୁ ସେଇଟା। ଆମ୍ଭେମାନେ ଯେ ତାହାଙ୍କ ଠାରେ ଅଛୁ, ହଁ, ଆମ୍ଭେମାନେ ଯେ ତାହାଙ୍କ ଠାରେ ଅଛୁ ଓ ସେ ଆମ୍ଭମାନଙ୍କ ଠାରେ ଅଛନ୍ତି, ଏହା ଆମ୍ଭେମାନେ ଜାଣୁ, କାରଣ ସେ ଆମ୍ଭମାନଙ୍କୁ ଆପଣ ଆତ୍ମାଙ୍କର ସହଭାଗିତା ଦାନ କରି ଦେଇଅଛନ୍ତି। ସେ ଆମ ଠାରେ ଅଛନ୍ତି, ଆମେ ତାଙ୍କ ଠାରେ ଅଛୁ, ଏହା ଆମେମାନେ ଜାଣୁ। କିପରି ଭାବରେ ନା ଆମେ ଏହିପରି ଭାବରେ ଜାଣୁ, କାରଣ କାରଣ ସେ ଆମମାନଙ୍କୁ ଆତ୍ମାଙ୍କ ସହଭାଗିତା ଦେଇଛି। ପବିତ୍ର ଆତ୍ମାଙ୍କର ସହଭାଗିତାରେ ଜଣେ ବ୍ୟକ୍ତି ଯଦି ବଢୁଥାଏ, ସହଭାଗିତାରେ ଯଦି ଥାଏ, ତେବେ ଏତଦ୍ୱାରା ଜଣାଯାଏ ଯେ ପ୍ରଭୁ ଆପଣଙ୍କ ସହିତ ଅଛନ୍ତି। ପବିତ୍ର ଆତ୍ମାଙ୍କ ସହଭାଗିତାରେ ଯଦି ଆପଣ ଅଛନ୍ତି, ପ୍ରାର୍ଥନା କରିବା ସମୟରେ ଆପଣଙ୍କ ପାଇଁ ପବିତ୍ର ଆତ୍ମା ପ୍ରାର୍ଥନା କରିବେ। ଏଫିସି 6:18 ପଦ ଲେଖାଯାଏ, ପଢିଲେ କି ସେ ପଦଟି? ସର୍ବପ୍ରକାର ପ୍ରାର୍ଥନା ଓ ନିବେଦନରେ ସର୍ବଦା ଆତ୍ମାଙ୍କ ସାହାଯ୍ୟରେ ପ୍ରାର୍ଥନା କର। ସର୍ବଦା ଆତ୍ମାଙ୍କ ସାହାଯ୍ୟରେ ପ୍ରାର୍ଥନା କର। ସର୍ବଦା ସହଭାଗିତା, ଆତ୍ମାଙ୍କ ସହଭାଗିତା ବିଷୟରେ ଆମେ ଲାଗୁଛୁ। ଯେତେବେଳେ ଆପଣ ପ୍ରାର୍ଥନା କରିବା ପାଇଁ ବସନ୍ତି, ଆତ୍ମାଙ୍କର ସହଭାଗିତାରେ, ଆତ୍ମାଙ୍କ ସାହାଯ୍ୟରେ ପ୍ରାର୍ଥନା। ଆପଣମାନେ ପ୍ରାର୍ଥନା କରନ୍ତୁ ବୋଲି ପାଉଲ କହୁନାହାନ୍ତି। ପାଉଲ କହୁଛନ୍ତି ଯେତେବେଳେ ଆପଣ ପ୍ରାର୍ଥନା କରିବା ପାଇଁ ଯାଉଛନ୍ତି, ସବୁବେଳେ
ए शब्द व्यवहार करा जाए आउ थरे पढ़े सर्वप्रकार प्रार्थना व निवेदन रे सर्वदा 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 ए शब्द टि ध्यान देबे सर्वदा आत्मांको साहाज्य रे प्रार्थना जेतेबेळे आपण प्रार्थना करिया पय बसंती ध्यान रे समर्पित होंती आत्मांकर सहभागिता को जेतेबेळे चली जांती पवित्र आत्मा पितांकर इच्छा अनुसार आपणको निमन्त्रण निवेदन करिवार कार्य आरंभ करंती जेतेबेळे आपणको बुद्धि फळहीन हो जाय केते सुंदर सहभागिता से आमनको देइछ पवित्र आत्मा पितांकर आत्मा जेतु मानको अंतर रे कथा कहती प्रेज द लॉर्ड सहभागिता रे आसीले कथा को कुआडे आपण जिबे न जिबे कोन करिबे न करबे से कहते रेमे 8 अध्याय 14 पद पद लेखा जाय तेणु जेते लोक ईश्वर को आत्मा को द्वारा चालित होंती से चालना देबे आपण जिबे न जिबे करिबे न करिबे से चालना देबे से कथा कहंती आपण पवित्र आत्मांकर कथा रब केबे सुनि छंती के से आपण को से आलाप करंती के जदि से आलाप करुछंती या निश्चित ख्रीष्ट आपण को अंतर रे अछंती से नीरव रे रहिबा पय आसी नाहंती Praise the Lord. Hallelujah. Hallelujah. आपणको घरकु केइ जणे आसीबे से निरवरे बसथिबे कि चेर ओडे पकेइ देबे बस आपण बसथन आज्ञा आपण आछंती आम घरकु प्रभु जीसु आपण आछंती ए पवित्र आत्मा आपण आम घरकु आछंती बहुत भद्र व्यक्ति आपण आपण निरवरे रहंतु मोर जाहे इच्छा ताहा करिबे से निरवरे बसिबा पय आपणको जीवनकु आसी नाहंती जदि के पवित्र आत्मा पाइथाय ध्यान दे छु से आपण को चालना देबा पय आसीछंती परामर्श देबा पय आसीछंती पितांकर संकल्प को आपण को जीवन रे जगत रे सफल करबा पय पवित्र आत्मा आसीछंती जदि तांको रब आपण सुनि पडुछंती तांको चालना आपण पाई पडुछंती एतो द्वारा प्रमाणित तो हुए जे पवित्र आत्मा बा ख्रीष्ट आपण को जीवन रे अछंती जदि नाही तो आपण सोचो नेक्स्ट प्रथम जहन दुई अध्याय तेर छ पद जे ताहंक थारे रहे बोली कहे ताहर ताहंक परी आचरण करिबा मध्य कर्तव्य हालेलुया हालेलुया प्रेज द लॉर्ड हालेलुया हालेलुया आमेन आमेन कहिबा कि समस्त आमेन Amen, amen. Amen. Praise the Lord. Praise the Lord. जे ताहंको थारे रहे बोली कहे ख्रीष्ट मो थारे अछंती ख्रीष्ट मो थारे अछंती आग काल लोक माने चिरी जाई थिबा ड्रेस पिंदी की जदी से बुलंती की कुआडे जानती लोक माने कहुथिले ये गरीब लोक हो कि ना किंतु आजिकालि वर्तमान दुनिया रे जे चिरा पेंट शर्ट पिंदी की कहि जीवो से लोके कहंति से धनी लोक आमो चर्च को खंडिया हे दिबा ड्रेस पिंदी की जदि के आसे मु कहे एडा चर्च एडा सिनेमा हॉल जाओ जाओ आउ आसिबो नि के आज आज आसल नेक्स्ट सप्ताह तुम दर्शन आम चाहू तुम से खंडिया हाथ ड्रेस देखा चाहू मना कर ख्रीष्ट आपण सहित अच्छा आपण परित्राण पाई आपण बाप्तिस्म आपण प्रभु जीशु को ग्रहण कर हृदय अच्छा आपण तांको परी आचरण करिवे आपणकर व्यवहार ख्रीष्टंक परी हेबो प्रेज द लॉर्ड
दुखी लोक को देखिले आपन को दुख लागिबो, अभाव रथिबा लोक को देखिले आपन सही रही पारिबे नाही। जने समस्या रे अछि आपन नीरव रही पारिबे नाही, कारण लोक मान को देखि से विगलित हो जाउथिले, लोक मान को देखि से छिन्न भिन्न अरक्षक मेष परि मने करि से विगलित हो जाउ। पापी मानक पाख को जाऊथले पापर उद्धार करिया, निंदा को से भ्रुक्षेप करू नथिले, 38 वर्ष रोगी बोली जानी ताहा निकट को गले बोली लेखा आचरण। आपणकर आचरण जदि ख्रीष्टों परि हौ नाही, ख्रीष्ट आपणक थारे बास को बुझिले भौणी माने, प्रभुंकर दासी माने, ईश्वर परायण लोक माने ध्यान दे शुणन्तु, सत्यता को ग्रहण करन्तु, कारण तुरी बाजिबा पई आउ विलंब नाही, तुरी बाजिबा पई आउ विलंब नाही। ए कारणरु निश्चित होई जानतु परीक्षा करी। आजिकालि प्रतिटि विषय रे टेस्टिंग चले, बीपी अच्छी ना नाई, सुगर अच्छी ना नाई, ख्रीष्ट अच्छा ना नाई, टिके परीक्षा ही जाओ। आमेन। बहुत बढ़िया प्रश्न आज रही, ख्रीष्ट मो सहित अच्छा बोली मुझे जानवी, सुगर मो देह अच्छी मुझे जानवि, हाई ब्लड प्रेसर अच्छी मुझे जानवि, ख्रीष्ट मो सहित अच्छा जानवि, ए विषय बाइबल कौन। अनेके भावंती मु बहुत बाइबल पढ़े, अनेके भावंती मु रेगुलर उपासना को जाए, अनेके भावंती मु बहुत दान दिए, एतिमे ख्रीष्ट मो सहित अछंती, ख्रीष्ट अछंती कि नाही ए चिन्ह गुड़ी को द्वारा जणा जीवो, आपण ख्रीष्टंक थारे अछंती कि नाही, ख्रीष्ट आपणक थारे अछंती, आपणक आचरण ख्रीष्टंक परि हेबा। अच्छा आज्ञा, जड़े मद पी थिबा लोक को देखिक चिन्ह हेबो कि नै? आज्ञा भलर चिन्ह हुए ह भलर चिन्ह चिन्ह हेबा, से ताकु कहिबा को पड़े कि से मद पी छि, मो मद पी छि बोले ताकु कहिबा को पड़े? जमानो देखिबा क्षणे आमे जानि दउ जे हां भितरे अछि माल, माल भितर अच्छी तार मुहर आकृति, तार चाहणी, तार पाद पकेबार ढंग, तार कथा वार्ता रु प्रमाणित हो जाए ता भितर माल अच्छी। आ ख्रीष्ट आपण सहित जिते बड़े अच्छा आपण सब बदल मार्क सुसमाचार पांच अध्याय खोलिबा पूर्वरु आपण मैथ्यू सुसमाचार आठ अध्याय प्रथम खोलंतु, तापर मार्क को आसिबा। मैथ्यू सुसमाचार आठ अध्याय रे अठाईस पद पढ़ते परे से पारे रे गादुरियो मानंग अंचल रे से उपस्थित हुवंते, दुई जन भूतग्रस्त समाधि स्थान रु बाहरी ताहांकु भेटिले, से माने एपरी दुर्धांत थिले जे सेही बाटो दे केही
ଯିବା ଆସିବା କରିପାରୁନଥିଲେ ସେହି ବାଟ ଦେଇ କେହି ଯିବା ଆସିବା କରିପାରୁନଥିଲେ କାହିଁକି ନା ଭୂତଗ୍ରସ୍ତ ଲୋକର ଭୂତ ଶକ୍ତି ଦ୍ଵାରା ଯୋଉ କାର୍ଯ୍ୟ କରାଯାଉଥିଲା ସେଥି ସକାଶେ ସେହି ବାଟ ଦେଇ କେହି ଯିବା ଆସିବା କରିପାରୁନଥିଲେ କିନ୍ତୁ ମାର୍କ ସୁସମାଚାର ପାଞ୍ଚ ଅଧ୍ୟାୟ ପନ୍ଦର ପଦ ପଢ଼ନ୍ତୁ ପୁଣି ସେମାନେ ଯୀଶୁଙ୍କ ନିକଟକୁ ଆସି ସେହି ଭୂତଗ୍ରସ୍ତ ଅର୍ଥାତ୍ ଯାହାକୁ ପୂର୍ବରେ ବାହିନୀ ଭୂତ ଲାଗିଥିଲା ତାହାକୁ ଲୁଗା ପିନ୍ଧି ଭଲ ମନରେ ବସିଥିବା ଦେଖି ଭୀତ ହେଲେ ଗୋଟିଏ ସମୟ ଥିଲା ପ୍ରଭୁ ତା ସହିତ ନଥିଲେ କିନ୍ତୁ ତା ଭିତରେ ବାହିନୀ ଥିଲା ବାହିନୀ ଥିବା ସକାଶୁ ଭୟ କରୁଥିଲେ କାରଣ ସେ ଉଲଗ୍ନ ଅଛି ବୋଲି ନିଜେ ଜାଣିପାରୁନଥିଲା ନିଜର କ୍ଷତି ନିଜେ କରୁଥିଲା ନିଜର କ୍ଷତି ନିଜେ କରୁଥିଲା ଆଜି ଯୋଉମାନେ ସୁଇସାଇଡ୍ କରୁଛନ୍ତି ସେମାନଙ୍କ ଭିତରେ ଅଛି ଗୋଟେ ଶକ୍ତି ଆଜି ଯୋଉମାନେ ଚିଡି ଚିଡି ହେଉଛନ୍ତି ତାଙ୍କ ଭିତରେ ଗୋଟେ ଶକ୍ତି କାମ କରୁଛି ଅନେକ ପିଲାମାନେ ବହୁତ ବାଇବେଲ ପଢନ୍ତି କିନ୍ତୁ ବାପା ମାଙ୍କୁ ବିରକ୍ତ ହୁଅନ୍ତି ହଁ କି ନାହିଁ ବିଲକୁଲ ହଁ ଆପଣଙ୍କର ଠାରେ ଖ୍ରୀଷ୍ଟ ଯଦି ଅଛନ୍ତି ଆପଣଙ୍କର ଆଚରଣ ଖ୍ରୀଷ୍ଟଙ୍କ ପରି ହେବା ଦରକାର ତେଣୁକରି ପ୍ରଥମ ଜହନ ଦୁଇ ଅଧ୍ୟାୟ ଛଅ ପଦରେ ଲେଖାଯାଏ ଯଦି କେହି କହୁଥାଏ ମୋ ଖ୍ରୀଷ୍ଟଙ୍କ ଠାରେ ଅଛି ତାହାଙ୍କ ଠାରେ ଯେ ତାହାଙ୍କ ଠାରେ ରହେ ବୋଲି କହେ ହଁ ରହେ ବୋଲି କହେ ତାହାଙ୍କ ପରି ଆଚରଣ କରିବା ମଧ୍ୟ କର୍ତ୍ତବ୍ୟ ମଧ୍ୟ ଯେ ରହେ ବୋଲି କହେ ଖ୍ରୀଷ୍ଟ ମୋ ଠାରେ ଅଛନ୍ତି ବୋଲି ଯଦି କେହି କହୁଥାଏ ସେ ଖ୍ରୀଷ୍ଟଙ୍କ ପରି ଆଚରଣ କରିବା ମଧ୍ୟ କର୍ତ୍ତବ୍ୟ ଆମେନ୍ ହାଲେଲୁୟା ଆମେନ୍ ଆପଣଙ୍କର ଆଚରଣ ଖ୍ରୀଷ୍ଟଙ୍କ ପରି ଆପଣଙ୍କର କଥାବାର୍ତ୍ତା ଖ୍ରୀଷ୍ଟଙ୍କ ପରି ଆପଣଙ୍କର ଚାହାଣି ଖ୍ରୀଷ୍ଟଙ୍କ ପରି ଆପଣଙ୍କର ଭାବିବା ଖ୍ରୀଷ୍ଟଙ୍କ ପରି ଆପଣଙ୍କର ପୋଷାକ ଭଦ୍ର ହେବା ଦରକାର ଅନ୍ୟ ସହିତ ଆପଣ କଥା ହେଲା ବେଳେ ଲୋକ ଜାଣିଯିବା ଦରକାର ଯେ ଖ୍ରୀଷ୍ଟ ଆପଣଙ୍କ ଠାରେ ଅଛନ୍ତି ଦିନକର ଘଟଣା ଆପଣଙ୍କୁ କହିବ ପ୍ରଭୁଙ୍କ ଅନୁଗ୍ରହରୁ ବହୁତ ଗୁଡିଏ ସାକ୍ଷ୍ୟ ଜୀବନରେ କିନ୍ତୁ ସବୁ ଗୁଡାକ ମୁଁ ସବୁବେଳେ କହେ ନାହିଁ ହାଲେଲୁୟା ମୁଁ ଯେତେବେଳେ ଥିଓଲୋଜି ପଢୁଥିଲି ସେତେବେଳେ ବହୁତ ଆର୍ଥିକ ସମସ୍ୟା ମାସରେ ମାତ୍ର 1200 ଟଙ୍କା ଷ୍ଟାଇପେଣ୍ଡ ମିଳୁଥିଲା ଚାରି ପ୍ରାଣୀ ଆମେ ଦୁଇ ଆମର ଦୁଇ ପିଲାମାନେ ଛୋଟ ଛୋଟ ଥିଲେ ମେଡିସିନ ଦୋକାନକୁ ମୁଁ ଗଲି ଧ୍ୟାନ ଦେଇ ଶୁଣିବି ତାଙ୍କୁ ମୁଁ 100 ଟଙ୍କା ଦେଲି 50 ଟଙ୍କାର ମେଡିସିନ ମୁଁ କିଣିଲି ମତେ ସେ 450 ଟଙ୍କା ଫେରେ ମୁଁ 50 ଟଙ୍କାର ମେଡିସିନ କିଣିଲି ଆଉ 100 ଟଙ୍କା ଦେଲି ସେ ମତେ 450 ଟଙ୍କା ଦେଲି ସେତେବେଳେ ମୋର ଆର୍ଥିକ ସମସ୍ୟା ଥାଏ ଏଇ ପ୍ରକାର ଘଟଣା ଯଦି କାହା ଜୀବନରେ ଘଟେ ସେ ଭାବନ୍ତି ପ୍ରଭୁ ମତେ ଦେଲେ ଖୁସିରେ ନେଇ ଆସନ୍ତି ମୋ ଭିତରେ ବି ବହୁତ ଯୁଦ୍ଧ ହେଲା ସଂଘର୍ଷ ହେଲା ପ୍ରଭୁ ପବିତ୍ର ଆତ୍ମା ମତେ କହିଲେ ତୁମକୁ ପରୀକ୍ଷା କରାଯାଉଛି ଫେଲ କରିବ ନା ପାସ୍ କରିବ ମୁଁ ସେ ଭାଇଙ୍କୁ କହିଲି ଭାଇ ମତେ କେତେ ଟଙ୍କା ଦେଲେ ସେ କହିଲେ ସାର୍ ଆପଣଙ୍କୁ 450 ଦେଲି ପରା ତାପରେ ମୁଁ ତାଙ୍କୁ ପଚାରିଲି ମୁଁ ଆପଣଙ୍କୁ କେତେ ଦେଲି ସେ କହିଲେ ମତେ ଆପଣ 500 ଟଙ୍କା ପରା ଦେଲେ ମୁଁ କହିଲି ନା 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 ମୁଁ ଆପଣଙ୍କୁ 100 ଟଙ୍କା ସାଙ୍ଗେ ସାଙ୍ଗେ ସେ ମତେ କଣ କହିଲେ ଜାଣନ୍ତି ଆପଣ ଖ୍ରୀଷ୍ଟିଆନ କି ପ୍ରେଜ୍ ଦ ଲର୍ଡ ହାଲେଲୁୟା
ସେମାନେ ଜାଣନ୍ତି ଖ୍ରୀଷ୍ଟିଆନ ଲୋକମାନଙ୍କ ପାଖରେ ଲୋଭ ନାହିଁ, ଖ୍ରୀଷ୍ଟ ଆପଣଙ୍କ ଠାରେ ଅଛନ୍ତି ବୋଲି ଆପଣଙ୍କ ବ୍ୟବହାର ଦ୍ଵାରା ଅନ୍ୟମାନେ ଜାଣିବା ଆବଶ୍ୟକ। ଆଉ ଆଉ ଗୋଟିଏ ଘଟଣା ଅଛି କିନ୍ତୁ ଆଜି କହିବି ନାହିଁ, ଆଉ କେବେ ସୁଯୋଗ ମିଳିଲେ। ଆମର ଆଚରଣ ଆମର ବ୍ୟବହାର ପ୍ରମାଣ କରିବା ଦରକାର। କିଛି କହୁଛନ୍ତି? ବାକି ସମସ୍ତଙ୍କର ମ୍ୟୁଟ୍ ରହିଯାଇଛି ତ ସମସ୍ତେ କହିପାରିଲେନି, କିନ୍ତୁ ସମସ୍ତଙ୍କ ପକ୍ଷରୁ ମୁଁ କହୁଛି ଆପଣ ଦୟାକରି କହିଦେବେ ସାର, ଅନୁରୋଧ। କଣ କହିବେ? ଦିନେ ମୁଁ ଟ୍ରେନରେ ଆସୁଥାଏ, ସାକ୍ଷ୍ୟଟେ ଆଉ ଗୋଟେ ସାକ୍ଷ୍ୟ, ଦିନେ ମୁଁ ଟ୍ରେନରେ ଆସୁଥାଏ, ଟ୍ରେନରେ ଆସୁଥିବା ସମୟରେ ମୁଁ ହାଇଦ୍ରାବାଦରୁ ଫେରୁଥାଏ ବାଲାକ୍ଷ୍ମୀ ମନ୍ଦିର। ଫେରିବା ସମୟରେ ମୁଁ ହଠାତ୍ ଫେରିବାକୁ ପଡ଼ିଲା ମୋତେ, ଏଥିପାଇଁ ମୋର ଯୋଉ ରିଜର୍ଭେସନ ଟିକେଟ ଥିଲା ତାକୁ ମୁଁ ବାତିଲ କଲି ଆଉ ଜେନେରାଲ ଟିକେଟଟିଏ ନେଲି। ଜେନେରାଲ ବଗିଲେ ଯେତେବେଳେ ମୁଁ ପଶିଲି ଏତେ ଭିଡ଼ ମୁଁ ନିଶ୍ୱାସ ନେଇପାରିଲି, ତେଣୁ ରିଜର୍ଭେସନ କମ୍ପାର୍ଟମେଣ୍ଟରେ ଗୋଟେ ଷ୍ଟେସନ ଆସିଲା ପରେ ତା ଭିତରେ ପଶିଲି। ଟିଟି ଆସି ମୋତେ ପଚାରିଲେ ଆପଣଙ୍କ ଟିକେଟ କାହିଁ, ଦେଖେଇଲି ମୋ ଟିକେଟ, ସେ କହିଲେ ଜେନେରାଲ ଟିକେଟ ନେଇ ଆପଣ ରିଜର୍ଭେସନ ବଗିରେ ରହିପାରିବେ ନାହିଁ। ମୁଁ କହିଲି ଆଚ୍ଛା ଠିକ ଅଛି, କିନ୍ତୁ ମୁଁ ଚାହିଁଲିନି ସେ ବଗିରୁ ରିଜର୍ଭେସନ ବଗିରୁ ଜେନେରାଲ କମ୍ପାର୍ଟମେଣ୍ଟକୁ ଯିବା ପାଇଁ। ସେକେଣ୍ଡ ଟାଇମ୍ ପୁଣି ସେ ଆସିଲେ, ମୋତେ ସମସ୍ତେ ଦେଖୁଥାନ୍ତି, ମୋତେ ସେ କହିଲେ ଯେ ଆପଣ ଏଠୁ ଯିବାକୁ ହିଁ ପଡିବ। ମୁଁ କହିଲି ସାର୍ ଆପଣ ଯେତେ ଟଙ୍କା ମାଗିଲେ ମୁଁ ଦେବି, କିନ୍ତୁ ଏ ବଗିରୁ ମୁଁ ଯାଇପାରିବି ନାହିଁ, ମୋତେ କ୍ଷମା କରନ୍ତୁ, ମୁଁ ଜମା ଯାଇପାରିବି ନାହିଁ। ଜଣେ ମୋତେ ପଚାରିଲେ, ସେ ଚାଲିଗଲେ, ହଉ ଆପଣ ରୁହନ୍ତୁ ମୁଁ ଆସିଲେ କଥା ହେବା, ସେ ଚାଲିଗଲେ, ଟିଟି ଚାଲିଗଲେ। ଜଣେ ମୋତେ ପଚାରିଲେ ତା ଭିତରୁ ଯେଉଁମାନେ ରିଜର୍ଭେସନ ବଗିରେ ଥିଲେ ସେମାନଙ୍କ ମଧ୍ୟରେ ଜଣେ ମୋତେ ପଚାରିଲେ ଆଜ୍ଞା ଆପଣ କି ବିଜନେସ୍ କରନ୍ତି? ମୁଁ କହିଲି ହ୍ୱାଇଟ୍ ବିଜନେସ୍। କହିଲି ହ୍ୱାଇଟ୍ ବିଜନେସ୍, ସୁସମାଚାର ପ୍ରଚାର କରିବାର ସୁଯୋଗ। ସେ କହିଲା ହ୍ୱାଇଟ୍ ବିଜନେସ୍ ମାନେ ବ୍ରାଉନ ସୁଗର ବିଜନେସ୍ କରନ୍ତି କି? ମୁଁ କହିଲି ହ୍ୱାଇଟ୍ ବିଜନେସ୍। ତା ସହିତ ତାକୁ ସୁସମାଚାର ଦେବା ଆରମ୍ଭ କଲି ସଭା ଶେଷରେ। ସେ କହିଲା ଓ ଏପରି ଭାବରେ ଆପଣ ଯୀଶୁଙ୍କୁ ଉପସ୍ଥାପନ କଲେ, ହାଲେଲୁୟା। ଆମର କଥାବାର୍ତ୍ତା ଯୀଶୁଙ୍କୁ ପ୍ରକାଶ କରିବା ଦରକାର। ଆମେନ୍, ପ୍ରେଜ୍ ଦ ଲର୍ଡ, ଆମେନ୍, ହାଲେଲୁୟା। ମୁଁ ସାକ୍ଷ୍ୟ ଦେବା ପାଇଁ ଚାହେଁ ନାହିଁ, ମୁଁ ବାକ୍ୟ ଦେବା ପାଇଁ ମୋତେ ଡକା ହେଇଛି, ତଥାପି ଦୁଇଟି ସାକ୍ଷ୍ୟ ମୁଁ କହିଦେଲି, ଛାଡ଼ନ୍ତୁ। ଥ୍ୟାଙ୍କ ୟୁ ସାର, ଥ୍ୟାଙ୍କ ୟୁ। ତ ଆମ ଆଚରଣ ଯୀଶୁଙ୍କ ପରି ହେବା ଆବଶ୍ୟକ, ପ୍ରେଜ୍ ଦ ଲର୍ଡ, ଯେପରି ଲୋକମାନେ ଜାଣିବେ ଯେ ଆମେ ଯୀଶୁ। ମୋ ମନକୁ ଆଉ ଗୋଟେ ସାକ୍ଷ୍ୟ ଆସୁଛି କିନ୍ତୁ କହିବିନି, ଆପଣମାନେ ଭୁଲ ବୁଝନ୍ତୁ ନି, ଆସନ୍ତୁ ବାକ୍ୟ ଚିନ୍ତା କରିବା। ମନେ ରଖନ୍ତୁ ଆପଣଙ୍କର ସାକ୍ଷ୍ୟ ସବୁବେଳେ, ଆପଣଙ୍କର ଜୀବନ ସବୁବେଳେ ଯୀଶୁଙ୍କୁ ପ୍ରକାଶ କରୁ, ଆଚରଣରେ ଲୋକମାନେ ଯୀଶୁଙ୍କୁ ଦେଖନ୍ତୁ, ଏତ ଦ୍ଵାରା ପ୍ରମାଣିତ ହେବ ଆପଣଙ୍କ ଠାରେ ଯୀଶୁ ଅଛନ୍ତି। ପଞ୍ଚମ ବିଷୟ, ଜନ ସୁସମାଚାର 15:7 ପଦ, ଯଦି ତୁମ୍ଭେମାନେ ମୋ ଠାରେ ରୁହ ଆଉ ମୋହର ବାକ୍ୟ ତୁମ୍ଭମାନଙ୍କ ଠାରେ ରୁହେ, ତାହେଲେ ଯେକୌଣସି ବିଷୟ ଇଚ୍ଛା କର ତାହା ମାଗ, ଆଉ ତୁମ୍ଭମାନଙ୍କ ନିମନ୍ତେ ତାହା ସାଧିତ ହେବ। ଆମେନ୍, ହାଲେଲୁୟା। ସମସ୍ତେ କହିବା କି ହାଲେଲୁୟା, ହାଲେଲୁୟା, ହାତ ଉଠି କହିବା ହାଲେଲୁୟା, ହାଲେଲୁୟା, ପ୍ରେଜ୍ ଦ ଲର୍ଡ। କେତେ ସୁନ୍ଦର କଥା କହୁଛି, ତୁମେ ମୋ ଠାରେ ରୁହ, ମୋର ବାକ୍ୟ ତୁମ ଠାରେ ରହେ।
ମୁଁ ତୁମ ଠାରେ ଅଛି ତୁମେ ଯେକୌଣସି ବିଷୟ ଇଚ୍ଛା କର ମାଗେ। ଆପଣ ଆଜି ପ୍ରଭୁଙ୍କୁ ନିବେଦନ କରି କରି ଥକି ଯାଉଛନ୍ତି, ଆପଣଙ୍କ ପ୍ରଶ୍ନ ଆପଣଙ୍କ ପ୍ରାର୍ଥନାର ଉତ୍ତର ଦେଉ ନାହିଁ, କାହିଁକି ଜାଣନ୍ତୁ? ତାର କାରଣ କଣ ଜାଣନ୍ତୁ? ପ୍ରଭୁ ଯଦି ଆପଣଙ୍କ ସହିତ ଅଛନ୍ତି, ଆପଣ ଯେକୌଣସି ବିଷୟ ଇଚ୍ଛା କଲେ ଆପଣ ପାଇପାରିବେ, ଯାହା ପ୍ରଭୁ ଚାହାନ୍ତି ଜ୍ଞାନ ଦେବେ। ପ୍ରଭୁ ଯାହା ଚାହାନ୍ତି ସେ ବିଷୟରେ ଯଦି ପ୍ରଭୁଙ୍କୁ ଆପଣ ମାଗିବେ କହିଲେ, ନିଶ୍ଚିତ ଭାବରେ ପ୍ରଭୁ ଆପଣଙ୍କୁ ଦେବେ। ଆପଣଙ୍କ ପ୍ରାର୍ଥନାର ଉତ୍ତର ଯଦି ମିଳୁନାହିଁ କହିଲେ, ଆପଣ ଭାବନ୍ତୁ ଆପଣ ପ୍ରଭୁଙ୍କ ସହିତ ନାହାନ୍ତି। ବେଳେବେଳେ କଣ ହୁଏ, ପ୍ରଭୁ ସହିତ ଥିଲେ ବି ଆମେ ଆମ ଇଚ୍ଛାକୁ ପ୍ରାଧାନ୍ୟ ଦେବା ଦ୍ୱାରା ଆମେ ଆମର ପ୍ରାର୍ଥନାର ଉତ୍ତର ପାଇପାରିନଥାଉ। ବେଳେବେଳେ ପ୍ରଭୁ ଚାହୁଁଥିବେ ଦେବା ପାଇଁ, କିନ୍ତୁ ନିରୂପିତ ସମୟ ନ ଆସିବା ପର୍ଯ୍ୟନ୍ତ ଆମକୁ ମିଳିନଥାଏ। ଚାଳିଶ ଗୀତ ତହିଁର ପ୍ରଥମ ପଦ ପଢ଼ୁ। ସଦାପ୍ରଭୁଙ୍କର ମନର ମତ ବ୍ୟକ୍ତି ବୋଲି ଯାହାଙ୍କୁ କୁହାଯାଏ, ହାଲେଲୁୟା, ତାଙ୍କ ବିଷୟରେ ଏହା ଲେଖାଯାଏ। ପାଇଲେ କି ପଢନ୍ତୁ କି ଜଣ? ମୁଁ ଧୈର୍ଯ୍ୟ ଧରି ସଦା ପ୍ରଭୁଙ୍କର ଅପେକ୍ଷା କଲି, ପୁଣି ସେ ମନୋଯୋଗ କରି ମୋହର କାକୁତି ଶୁଣିଲେ। ଶୁଣନ୍ତୁ, ଜଣେ ସଦାପ୍ରଭୁଙ୍କର ମନର ମତ ବ୍ୟକ୍ତି, ତାଙ୍କୁ ପୁଣି ଧୈର୍ଯ୍ୟ ଧରିବାକୁ ପଡିଲା ଉତ୍ତର ପାଇବା ପାଇଁ। ସାଙ୍ଗେ ସାଙ୍ଗେ ଉତ୍ତର ମିଳିନି, ବେଳେବେଳେ ପ୍ରଭୁ ସହିତ ଥିଲେ ମଧ୍ୟ ଉତ୍ତର ମିଳିବାରେ ବିଳମ୍ବ ହୋଇଥାଏ, କିନ୍ତୁ ଏହା ନିଶ୍ଚିତ ଯେ ଦିନେ ନା ଦିନେ ଆପଣ ପ୍ରାର୍ଥନାର ଉତ୍ତର ପାଇବେ, ପ୍ରଭୁ ଯଦି ଆପଣଙ୍କ ସହିତ ଅଛନ୍ତି। ଆଉ ଗୋଟିଏ ଚିହ୍ନ, ମାର୍କ ସୁସମାଚାର 16 ତହିଁର 20 ପଦରେ ଲେଖାଯାଏ, ଯାହା ଯାହା ଆପଣ ମାନେ ଶୁଣୁଛନ୍ତି, ଯଦି ସେଗୁଡିକ ଆପଣଙ୍କ ଜୀବନରେ ଅଭାବ ଅଛି, ଆପଣଙ୍କୁ ମୁଁ ଅନୁରୋଧ କରିବି ଦୟାପୂର୍ବକ ଜୀବନରେ ସେଗୁଡିକ କାର୍ଯ୍ୟରେ ପରିଣତ କରିବା ପାଇଁ ଚେଷ୍ଟା କରିବେ, ନଚେତ ପ୍ରଭୁ କହିବେ ତୁମେ ଶୁଣିନଥିଲ କି କଣ କଣ କଲେ ମୁଁ ତୁମ ସହିତ ରହିବି, ଏଗୁଡିକ କାହିଁକି ତୁମେ କଲ ନାହିଁ, କଣ ବୋଲି କହିବା ଆମେ? ହଁ ପ୍ରଭୁ, ମୁଁ ଗୋଟେ ଦୁଇଟି ବିଷୟ ବହୁତ ଭଲରେ କଲି, ଗୋଟେ ଶ୍ରେଣୀରୁ ଆଉ ଗୋଟେ ଶ୍ରେଣୀକୁ ଯିବା ପାଇଁ ହେଲେ ସବୁ ସବଜେକ୍ଟରେ ପାସ୍ କରିବାକୁ ପଡେ, ଏଗୁଡିକ ଗୋଟିଏ ଗୋଟିଏ ସବଜେକ୍ଟ ବୋଲି ମନେ କରନ୍ତୁ, ବୁଝିଲେ? ଏ ଯୋଉ ପଏଣ୍ଟ ଗୁଡାକ ଆମେ ଆଲୋଚନା କରୁଛୁ, ଏସବୁ ଗୋଟିଏ ଗୋଟେ ସବଜେକ୍ଟ, ସବୁ ସବଜେକ୍ଟରେ ଆପଣଙ୍କୁ ପାସ୍ କରିବାକୁ ପଡିବ। ଗୋଟିଏଟି 100 ମାର୍କ ରଖିବେ, ଆଉ ଗୋଟିଏ 10, ଆଉ ଗୋଟିଏଟି 5, ଆଉ ଗୋଟିଏଟି 0, ନା ହେଇପାରିବନି, ଆପଣ ପାସ୍ ନୁହନ୍ତି, ପାସ୍ ହେଇପାରିବେ ନାହିଁ, ବୁଝିଲେ? ସେଥିପାଇଁ ସବୁ ବିଷୟ ଆପଣଙ୍କ ଜୀବନରେ ଦେଖାଗଲେ ପ୍ରଭୁ ଆପଣଙ୍କ ସହିତ ପୂର୍ଣ୍ଣ ମାତ୍ରାରେ ଅଛନ୍ତି ବୋଲି ପ୍ରମାଣିତ ହବ। ମାର୍କ ସୁସମାଚାର 16:20 ପଦ ଲେଖାଯାଏ, ଯଦି ପ୍ରଭୁ ଆପଣଙ୍କ ସହିତ ଅଛନ୍ତି, ଆପଣଙ୍କ ଦ୍ୱାରା ତାଙ୍କର ବାକ୍ୟ ସେ ସିଦ୍ଧ କରିବେ, ଆପଣଙ୍କ ଦ୍ୱାରା ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ ସେ ସାଧନ କରିବେ, ଆପଣ ସାକ୍ଷ୍ୟ ଦେବେ, କାହା ପାଇଁ ଯଦି ଆପଣ ପ୍ରାର୍ଥନା କଲେ ସେ ସୁସ୍ଥତା ପାଇବେ, କାହା ପାଇଁ ଯଦି ପ୍ରାର୍ଥନା କଲେ ସେ ମନ ପରିବର୍ତ୍ତନ କରିବେ, କାହାର ପ୍ରୟୋଜନ ବିଷୟ ପାଇଁ ଯଦି ଆପଣ ନିବେଦନ କରିବେ, ସାଙ୍ଗେ ସାଙ୍ଗେ ସେ ପାଇଯିବେ। ପ୍ରେଜ୍ ଦି ଲର୍ଡ। ପଢନ୍ତୁ ସେଇ ପଦଟି। କିନ୍ତୁ ପ୍ରଚାର କଲେ ଆଉ ପ୍ରଭୁ ସେମାନଙ୍କର ସହକର୍ମୀ ହୋଇ ଅନୁବର୍ତ୍ତୀ ଚିହ୍ନ ଗୁଡିକ ଦ୍ଵାରା ସେହି ବାକ୍ୟ ପ୍ରମାଣ ସିଦ୍ଧ କଲେ। ଅନୁବର୍ତ୍ତୀ ଚିହ୍ନ ଗୁଡିକ ଦ୍ଵାରା ପ୍ରଭୁ ସେମାନଙ୍କ ସହିତ ରହି ଅନୁବର୍ତ୍ତୀ ଚିହ୍ନ ଗୁଡିକ ଦ୍ଵାରା ଆପଣ ବାକ୍ୟ ପ୍ରମାଣ ସିଦ୍ଧ କଲେ।
प्रभु जदि सहित अच्छा प्रभु वाक्य जहा जहा लेखा अच्छे आप जीवन सफल जहा लेखा अच्छे लॉर्ड हालेलुया प्रभु जदि आप जीवन अच्छी प्रतिकूल परिस्थिति जो आसवर अच्छे निश्चय आसब कई रोकी पारे ना प्रभु जदि आप जीवन अच्छी प्रतिकूल परिस्थिति आसिले आपको क्षति कर प्रभु थे वाक्य आपण जीवन में सफल हम प्रथम प्रश्न शेष उत्तर जदि प्रभु आपण सहित अच्छा प्रथम थेसलोनिकीय चारि अध्याय 16-17 बढ़िया विषय कौन हम जहाँ आम आलोचना करूलु कौन कौन घटव दैनदिन जीवन में एवं जोटा मान पढ़ा भविष्य कौन हम प्रभु सहित कारण प्रभु आपे आदेश दे प्रधान दूत स्वर ईश्वर तुरीवाद्य सहित स्वर्गर अवतरण करेंगे सेथिरे जो माने ख्रीष्ट थारे थाई मरी अच्छा से माने प्रथम उठी ख्रीष्ट मैंने जीवित रही अवशिष्ट थी ख्रीष्ट थारे थाई मरी अच्छा ख्रीष्ट आपण थारे आपण ख्रीष्ट थारे बोली किपरी प्रमाण हब यही सब चिन्ह द्वारा कौन कौन चिन्ह आपण निज निमंते बंचिबे नहीं प्रभु आपण रही प्रभु आदेश आपण पालन करिवे आत्मा सहभागितारे आपण बढ़िबे ख्रीष्ट परी आपण आचरण हेब आपण जहा कि निवेदन करिवे प्रार्थना उत्तर पाइबे ईश्वर वाक्य आपण जीवन में सफल एवं पूरी बाजिले आपण उठिबे एथि द्वारा प्रमाणित हब जे ख्रीष्ट आपण सहित अच्छा जदि एगुड़ी आप जीवन में कौन सी विषय विफलता अच्छी बहुत सावधान हो जातु सजाड़ी दिंतु प्रभु आप धन्यवाद।